ନା ଆପଣମାନେ ଯେତେବେଳେ ରୋଷେଇ କରୁଥିବେ ସେତେବେଳେ ତେଲ ଜାତୀୟ ନିଆଁଟା ବେଶୀ ହେବ। କରେଇ ଫରେଇ ଦିଏ, ଧର ଛଣାଛଣି କ'ଣ କରୁଥିବେ, ହଠାତ୍ ନିଆଁ ଲାଗିଯିବ କରେଇ ଦିଏ, ଲାଗିବନି ତ? ପାଣି ଦିହରେ ତେଲ ଢଳା ହେଇଗଲା, ଏଇଟା ବି ଜାଣିଥାନ୍ତୁ। ପାଣି ଜଳିବନି, କିନ୍ତୁ ପାଣି ଦିହରେ ତେଲ ଢଳା ହଉଛି, ତେଲ ଜଳିବ। କାହିଁକି ନା ତେଲର ଡେନ୍ସିଟି କମ୍, ପୁରା ଆନ୍ଧ୍ରଟା କମ୍ ଯୋଗୁଁ ସେ ଭାସୁଛି। ତ ପାଣି ତଳ ନିମ୍ନଗାମୀ। ଜଳ ଧର୍ମ କ'ଣ? ଜଳ ଧର୍ମ କ'ଣ? ନିମ୍ନଗାମୀ ହେବ। ତ ବର୍ତ୍ତମାନ ତେଲ ଜଳିବ। ଜଷ୍ଟ ଲାଇକ୍ ଆପଣଙ୍କର ଯେତେବେଳେ କଡ଼େଇରେ ଧର ରୋଷେଇ ସାମଗ୍ରୀ ଯେତେବେଳେ କରୁଛନ୍ତି, କୌଣସି କାରଣବଶତଃ ଯଦି ଆପଣଙ୍କର କଡ଼େଇ ଦିହରେ ନିଆଁ ଲାଗିଗଲା, ତାହେଲେ ଆପଣ ସେଠି କେମିତି ଅକ୍ଳେଶରେ ନିଆଁଟାକୁ ଆୟତ୍ତ କରିଦେବେ ଫାୟାର ସର୍ଭିସ ଆସିବା ପୂର୍ବରୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ବୁଝିପାରିଲେ ତ? ଏଇ ଜିନିଷଟା ଯେତେବେଳେ ଆମେ ଲିଭେଇବୁ, କେମିତି ଲିଭେଉଛୁ ଏବଂ କେଉଁ କେଉଁ ଜିନିଷଟାକୁ ଡିଟାଚେବୁଲ୍ କରୁଛୁ, ମାନେ ଫାୟାରର ଯେମିତି କହୁଥିଲେ ଆପଣଙ୍କୁ ଚେନ୍ ରିଆକ୍ସନ୍ ହେଉଛି ହିଟ୍ ଫୁଏଲ୍ ଅକ୍ସିଜେନ୍, ସେମିତି ଆ ଭିତରୁ ଆମେ ଦୁଇଟା ଜିନିଷକୁ କଟଅଫ୍ କରିବୁ। କ'ଣ ନା ଗୋଟେ ହିଟ୍ଟାକୁ କଟଅଫ୍ କରିବୁ ଏବଂ ଜାଳେଣୀ ପଦାର୍ଥ ତେଲ ଯୋଉଟାରେ ଅଛି ସେଇଟାକୁ କଟଅଫ୍ କରିବୁ। ଦୁଇଟାକୁ କଟଅଫ୍ କରି ନିଆଁ ନେଇଯିବ। ବୁଝିଲ ନା ନାଇଁ? ଠିକ୍ ଅଛି, ଲଗା। ପକେଇକି ପକେଇକିରି ସେ ଏତିକି ଜଳୁଛି, ତମ ପାଖେ ଅଛି, ଡାକି ଦେଉଛ। କିଏ ଅଛନ୍ତି ଟିକେ ଆଗରେ? ଦିଟା ଛାଡ଼। ଦିଟା ଯାକ ଅଖା, ଆଳ ଖରା, ଆଳ ଖରା। ସବୁବେଳେ ମା ମାନେ, ମୁଁ ଗୋଟେ ଏଇ ଜିନିଷ ଦେଖେଇବାର ଏକମାତ୍ର କାରଣ ହେଉଛି ସବୁବେଳେ ସେଫ୍ଟି ପ୍ରିକସନ୍ ନେବେ। ସେଫ୍ଟି ପ୍ରିକସନ୍, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ କଟନ୍ ବସ୍ତ୍ର ପରିଧାନ କରୁଛନ୍ତି, ମୋବାଇଲ ୟୁଜ୍ କରୁନାହାନ୍ତି, ମାନେ ରୋଷେଇ ଶାଳର ସବୁଯାକ ଆପଣ କିଚେନ୍ ରୁମ୍ର ଯେତିକ ସବୁ ଡୋର୍ ୱିଣ୍ଡୋ ଗୁଡ଼ା ସବୁଯାକ ଉନ୍ମୁକ୍ତ କରୁଛନ୍ତି, ଖୋଲା କରିଦେଉଛନ୍ତି। ସେଥିପାଇଁ ଆମେ ଏଠି ପେଟ୍ରୋଲ ପକେଇଲୁ, ପେଟ୍ରୋଲ ଡିଜେଲକୁ ହଟେଇ ଦେଲୁ। ଆମେ ଓଦା ଆଖାଟା ସେଫ୍ଟି ପ୍ରିକସନ୍, କିଛି ଇନକେସ୍ ଗରମ ଦେଲା, ଆମେ ତ ଘୋଡ଼େଇ ଦେବୁ। ତେଣୁ ଏଇଭଳି ପ୍ରିକସନ୍ ଆପଣ ନେବେ ଏବଂ ଅଲଗା କାର୍ଯ୍ୟକ୍ରମରେ ଆମର ଗୋଟେ ପର୍ସନାଲ ପ୍ରୋଟେକ୍ଟ ଇକ୍ୱିପମେଣ୍ଟ ଥାଏ, ଆପଣ ସେ ଇକ୍ୱିପମେଣ୍ଟ ଗୁଡ଼ା ସବୁ ୟୁଜ୍ କରୁ। ଆମେ ସେଟା ଆଣିନୁ, ଆପଣ ଦେଖିଲେ ଚିହ୍ନି ପାରିବେନି, ଭାଲୁ ଭଳିଆ ଆମେ ଦେଖାଯିବୁ। ହେଲମେଟ୍ ଫେଲମେଟ୍ ଆଡ଼ୁ ସାଡ଼ୁ ଅଗରମ ଗରମ ଗରମ ସବୁ ଅଛି ଆମ ପାଖରେ। ତାହେଲେ ଆମେ ଏବେ ନିଆଁ ଲଗେଇବା। ଲାଗିଲା ନିଆଁ। ବର୍ତ୍ତମାନ ଏ ଧର ସପୋଜ ଆପଣ ରୋଷେଇ କରୁଥିଲେ, କଡ଼େଇ ଦିହରେ ଏମିତି ନିଆଁ ଲାଗିଗଲା, ଆପଣ ଆଉ ଲୁଗାପଟା ଟେକିକି ଦୌଡ଼ିବେନି ପଛକୁ। ଆପଣ ଏଇଠି